ଆମେ ଆସିଯାଇଛୁ ମାମୁଁ ଘରକୁ। ଏଇଟା ମାମୁଁଙ୍କର ଝିଅ, ଦେଖିପାରୁଥିବେ ଏଇଟା ମାମୁଁ ଘର। ମାମୁଁ ଘରକୁ ଆସିଛୁ, ଏପଟୁ ଏପଟୁ ଯାଇକିନା ଆମେ ବାହାରକୁ ଯିବା ନା। ହଁ, ଏଇଟା ନାଁ କ'ଣ? ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ କୋଉ ଭଳିଆ। ଫ୍ରେଣ୍ଡ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏକ ଆମ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ଆଜି ମୋ ହାତରେ କ'ଣ ଅଛି, ଗିଫ୍ଟ ଗିଫ୍ଟ ଗୋଟେ ଅଛି। ଆଉ ଆଜି ଆମେ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବୁ। କିଏ କିଏ ଯାଉଛୁ? ନା ମୁଁ ଆଉ ମା ଯାଉଛୁ। ମା ବି ଏବେ ରେଡ଼ି ହେଉଛନ୍ତି, ଚାଲନ୍ତୁ ଦେଖିବା ରେଡ଼ି ହେଲେ କି ନାହିଁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମା ଦେଖନ୍ତୁ କ'ଣ ଲଗାଉଛନ୍ତି, ନେଲ୍ ପାଲିସ୍ ଲଗାଉଛନ୍ତି। ଦେଖନ୍ତୁ ସଜବାଜ ହେଇନାହାନ୍ତି, ମୁଁ ତ ପୁରା ରେଡ଼ି ହେଇସାରିଲିଣି। ଆଉ ଆଜି ଆମେ ଯିବା ମ୍ୟାରେଜ୍ ପାର୍ଟିକୁ। ମ୍ୟାରେଜ୍ରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର୍ କରିନେବେ। ଆଉ ଚ୍ୟାନେଲ୍କୁ ନ୍ୟୁ ଆସିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଆମେ ଯିବୁ ମ୍ୟାରେଜ୍ ପାର୍ଟିକୁ। ଆଉ ମ୍ୟାରେଜ୍ରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ କେଉଁ ଟାଇପ୍ର ମ୍ୟାରେଜ୍ ପାର୍ଟିକୁ ଯାଉଛୁ, ଝିଅ ନା ପୁଅ, ସେଠି ଗଲେ ଆପଣ ଜାଣିବେ ଯେ ଆମେ ଝିଅ ମ୍ୟାରେଜ୍ ପାର୍ଟିକୁ ଯାଉଛୁ କି ପୁଅ ମ୍ୟାରେଜ୍ ପାର୍ଟିକୁ ଯାଉଛୁ, ଝିଅ ଘରକୁ ନା ପୁଅ ଘରକୁ ଯାଉଛୁ। ଜାଣନ୍ତୁ ଦେଖିବା ଡେରି କରିବାନି, ଆମେ ଯିବା। ଦେଖନ୍ତୁ ଲିକୁନକୁ ବର୍ତ୍ତମାନ ମୁଁ ଗେଲ କରିକିନା ଯିବି, ଆଉ ଲିକୁନକୁ ଛାଡ଼ିକିନା ଏବେ ଯାଉଛୁ। ଆଉ ଏ ଆକ୍ଚୁଆଲି ଏବେ ଏଭଳିଆ ହେଇଯାଇଛନ୍ତି, ସେ ଖାଉନାହାନ୍ତି। ମେନ୍ କଥା ସେ ଏବେ ଖେଳୁଛନ୍ତି ନା, ଖାଇବା ପାଇଁ ବୁଲି ଯାଉଛନ୍ତି, ତ ତାକୁ ଜବରଦସ୍ତି ଖୁଆ ହେଉଛି। ଦେଖନ୍ତୁ ଆଉ ଏହାକୁ ବହୁତ ହି ବଡ଼ ହେଇଗଲାଣି, ଦେଖନ୍ତୁ ଏ ବହୁତ ହି ବଡ଼। ଆଉ ମେଟା ତମେ ଛାଡ଼ିକିନା ଯିବା, ହଁ ଦେଖନ୍ତୁ ଏହାକୁ ଛାଡ଼ିକିନା ଆମେ ଯିବୁ 9ଟା ପର୍ଯ୍ୟନ୍ତ, 9ଟା ବେଳକୁ ଆମେ ପଳେଇ ଆସିବୁ। ସେ ଖାଉନାହାନ୍ତି, ଆଗରେ ଯେଉଁ ଭଳିଆ ଖାଉଥିଲେ ଆଉ ସେ ଖାଉନାହାନ୍ତି। କ'ଣ ପାଇଁ ନା ଏଇଥିପାଇଁ ଖାଉନାହାନ୍ତି କ'ଣ ପାଇଁ, ଏଗା ସେଗା ଦେଖି ବୁଲୁଛନ୍ତି ନା, ନୂଆ ଜିନିଷ ଦେଖୁଛନ୍ତି, ତ ଏ ଖାଇବା ପାଇଁ ଭୁଲି ଯାଉଛନ୍ତି। କିଛି ଯଦି ଖାଉଥିବେ, କିଛି ଯଦି ଆୱାଜ ଆସିଯାଉଛି, ଆୱାଜରେ ବି ପୁଣି ସେ ଖାଇବା ପାଇଁ ବନ୍ଦ କରିଦେଉଛନ୍ତି। ସେଇ ହିସାବରେ ଏହାକୁ ଖାଇବା ପାଇଁ ବହୁତ ହିଁ କଷ୍ଟ ହେଉଛି। ଆଉ ଟିକେ ବଡ଼ ହେଲେ କ'ଣ କେତେ ଯେ କଷ୍ଟ ହେବ ସେ ତ ଭାବି ହେଉନି। ଏବେ ତ ହେଲେ ମୁଁ ତାକୁ ଖାଇବା ପାଇଁ ଟିକେ କଷ୍ଟ ହେଇ ମାନେ କଷ୍ଟ କରିବା ପାଇଁ ପଡ଼ୁଛି, ତାକୁ ବହୁତ କଷ୍ଟରେ ଖିଆ ହେଉଛି। ଦେଖନ୍ତୁ ତେବେ ତାକୁ ଭୋକ ଲାଗୁଛି, ଏବେ ପର୍ଯ୍ୟନ୍ତ ସେ ଖାଇନାହାନ୍ତି। ଦେଖନ୍ତୁ ସେ କେଉଁ ଭଳିଆ ସେ ରିଆକ୍ଟ କରୁଛନ୍ତି ଦେଖନ୍ତୁ। ଆଉ ଏବେ ସ୍କିନ୍ ଗେଲ କରିବା, ଆଉ ବାଏ ବାଏ କରିଦିଅ, ଟାଟା ଟାଟା ଟାଟା। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ, କହିଦିଅ ଏ ବ୍ଲଗ୍ କହିଦିଅ ଏ ବ୍ଲଗ୍ଟି କୁହ କହିପାରିବିନି, ମୁଁ କହିଦେଉଛି ତା ଜାଗାରେ। ଏ ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍ ଆଣ୍ଡ ସେୟାର୍ କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲ୍କୁ ନ୍ୟୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ, ଲିଖନ୍ କହିବେ ଦେଖ ଏହାକୁ ଏବେ ଶୁଆଇଦେବା, ସେ ଅଟୋମେଟିକ୍ ସେ ଖେଳିବେ ଏବେ ତାକୁ ଏଇଭଳିଆ ସେ ଖେଳୁଥିବେ। ଆମେ ଆସିଯାଇଛୁ ମାମୁଁ ଘରକୁ। ଏଇଟା ମାମୁଁଙ୍କର ଝିଅ, ଆଉ ଦେଖିପାରୁଥିବେ ଏଇଟା ମାମୁଁ ଘର। ମାମୁଁ ଘରକୁ ଆସିଛୁ, ଏପଟୁ ଏପଟୁ ଯାଇକିନା ଆମେ ବାହାରକୁ ଯିବା ନା। ହଁ, ଏଇଟା ନାଁ କ'ଣ? ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ କେଉଁ ଭଳିଆ। ବାହାଘର ଯିବା ପାଇଁ ମ୍ୟାରେଜ୍ ପାର୍ଟି ଯିବା ପାଇଁ ବହୁତ ହି ସୁନ୍ଦର ଲାଗୁଛନ୍ତି। ଏଇଟା ମୋ ମାମୁଁ ଆଈ, ଆଉ ସେପଟେ ବଡ଼ ମାମୁଁଙ୍କ ଝିଅ ଅଛନ୍ତି, ଦେଖନ୍ତୁ ଭାରି କ୍ୟୁଟ୍। ଆଉ ଏବେ ବର୍ତ୍ତମାନ ତ ମାମୁଁ ଘରକୁ ପହଞ୍ଚି ସାରିଛୁ, ଏପଟୁ ହିଁ ଯିବୁ ଆମେ ମ୍ୟାରେଜ୍ ପାର୍ଟିକୁ। କ'ଣ ପାଇଁ ଏପଟୁ ହିଁ ଯିବୁ, ଏକା ସହିତ ସମସ୍ତେ ଯିବୁ। ଏଇଟା ମାମୁଁ ଘର ଦେଖନ୍ତୁ, ମାମୁଁ ଘରେ ନୂଆ ହେଇଛି, ବହୁତ ବଢ଼ିଆ ଲାଗୁଛି ଘରଟାକୁ। ନୂଆ କମ୍ପ୍ଲିଟ୍ ଫୁଲ୍ ହେଇନି, ଆଉ କିଛି ଅଳ୍ପ କାମ ବାକି ଅଛି ବୋଧେ, କିନ୍ତୁ ବହୁତ ହିଁ ଭଲ ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ଆମେ ମାମୁଁ ଘରେ ଅଛୁ, ଆଉ ଆମେ ବାହାରିବୁ, ଏବେ ବାହାରିବୁ, ଏବେ ଜାଷ୍ଟ ବାହାରିବୁ, ଏବେ ରେଡ଼ି ହେଇକିନା ଅଛନ୍ତି। ଆଉ ଜଣେ ଭଉଣୀ ରେଡ଼ି ହେଉଛନ୍ତି, ସେ ହିସାବରେ ତାକୁ ୱେଟ୍ କରାହେଇଛି। ସେଇ ହିସାବରେ ଆମେ ଏବେ ବାହାରିବୁ, ବାହାରିକିନା ପାର୍ଟିକୁ ଯିବୁ ଆଉ।
ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଅଲରେଡ଼ି ଆମେ ମ୍ୟାରେଜ୍ ପାର୍ଟିକୁ ପହଞ୍ଚି ସାରିଲୁ ଦେଖନ୍ତୁ, ଆଉ ବହୁତ ହିଁ ଡେକୋରେସନ୍ ଟା ବହୁତ ହିଁ ବଢ଼ିଆ ହେଇଛି, ଆଉ ଚାଲନ୍ତୁ ଦେଖିପାରୁଥିବେ ଆଉ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବୁ। ପ୍ରଥମେ ଆମେ ଖାଇସାରିଛୁ, ଏବେ ଖାଇଦେଉଛୁ ଦେଖନ୍ତୁ, ଚିକେନ୍ ପାଏସ୍ ଆଉ ବଢ଼ିଆ ହେଇଛି, ଆଉ ପାଏସ୍ଟା ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଚାଲନ୍ତୁ ଦେଖିବା, ଏବେ ତ ଖିଆ ଚାଲିଛି, ବର୍ତ୍ତମାନ ଆମେ ଖାଉଛୁ, ଆଉ ଖାଇସାରିକିନା କ'ଣ ମ୍ୟାରେଜ୍ ପାର୍ଟିରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ଏବେ ପହଞ୍ଚି ସାରିଛୁ ଦେଖନ୍ତୁ, ଏଇଟା ମୋ ସିଷ୍ଟର୍, ଆକ୍ଚୁଆଲି ମୋ ସିଷ୍ଟର୍ର ହିଁ ମ୍ୟାରେଜ୍, ଆଉ ଏଇଟା ଦେଖନ୍ତୁ ମାମୁଙ୍କ ଯେଉଁ ଝିଅ ଅଛନ୍ତି ତାଙ୍କ ଫୁଲ, ମାନେ ସିଷ୍ଟର୍ ହିଁ ମୋର, ଆଉ ବହୁତ ହିଁ କ୍ୟୁଟ୍ ଲାଗୁଛନ୍ତି ତାର ମ୍ୟାରେଜ୍ ଲାଇଫ୍କୁ ନେଇକିନା, ଆଉ ସେ ସବୁ ସଦାବେଳେ ବହୁତ ଖୁସିରେ ଥାନ୍ତୁ। ଆଉ ଦେଖନ୍ତୁ ବହୁତ ହିଁ ବଢ଼ିଆ, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ଦୁଇ ଫୁଲ ବହୁତ ହିଁ କ୍ୟୁଟ୍ ଦେଖାଯାଉଛନ୍ତି, ଆଉ ଦେଖିପାରୁଥିବେ ବହୁତ ହିଁ ସୁନ୍ଦର। ଆଉ ଏଇଭଳିଆ ହିଁ ମ୍ୟାରେଜ୍ ପାର୍ଟିକୁ ଯାଇଥିଲୁ, ବହୁତ ହିଁ ମଜା ମସ୍ତି ହେଲା। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଦେଖନ୍ତୁ ମାଉସୀଙ୍କ ଝିଅ, ଆପଣଙ୍କୁ ଦେଖିଥିବେ ସେଇଟା ସମା ତାର ନାଁ, ଆଉ ସେଇଟା ସାନ ମାମୁଙ୍କ ଝିଅ, ସେଇଟା ବି ବହୁତ ହି ସୁନ୍ଦର ଲାଗୁଛନ୍ତି। ଆଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଲାଇକ୍ କରିବା ପାଇଁ ଭୁଲିବେନି, ଆଉ ଚ୍ୟାନେଲକୁ ନ୍ୟୁ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you.